देशर राजधानी दिल्ली में प्रवासी ओडिया माटी माठु अनेक दूर किछि करिबार आशा किछि बनिबार स्वप्न ओडिशा विषय रे कौन भावुछन्ति प्रवासी ओडिया मातृभूमि प्रति दिल्ली ओडियांकर केते आकर्षण राज्य राजनीति उपरे केमिति रहिछि नजर देखन्तु दिल्ली रे चर्चा दिल्ली रे चर्चा स्तंभ को आपण मानू स्वागत आज आम गहन अच्छा विशिष्ट ओडिया व्यक्तित्व दिल्ली ओडियांकर मुरबी सदृश डॉक्टर जयदेव षडंगी से तिहार जेल रो डीआईजी थिले सुपरिटेंडेंट थिले आज आम गहन डॉक्टर षडंगी उपस्थित अच्छा आज आम आलोचना करवा दिल्ली रे चर्चा रे सर नमस्कार धन्यवाद नमस्कार राम सर आपण दिल्ली आसिले बोधुए 1970-80 रे मु 1978 रे दिल्ली आसिथिली दिल्ली स्कूल ऑफ इकोनॉमिक्स रे पढ़ीबा को आसिथिली कलाहांडी रु आमे बाहरी करी आसिलु से समय तो एमिती थिला जे आमको छत्तीसगढ़ एक्सप्रेस जीवा लगी झारसुगुड़ा जीवा को पड़ुथिला तापर उत्कल एक्सप्रेस धरी आसवा लगे दु दिन लगुला दिल्ली पहुँचवा लगे कलाहांडी एमती भी अनाहार प्रसिद्ध था से समय सेवेन्टी हाँ से समय कलाहांडी तो सेटा बहुत बड़ पॉलिटिकल स्लोगन होगा कलाहांडी अनाहार विषय जी चर्चा हुए ओडिशा रे जी गरीबी अच्छी से ही परिमाण में कलाहांडी किसी अधिका गरीबी ना किंतु एबे सर आपण बेसी आपण कथा बेसी मन पड़ी पुणी थे चर्चा को आसीगले एबे दिल्ली मुख्यमंत्री तिहार जेल अरविंद केजरीवाल आपण तिहार जेल ले भी थिले सुपरिटेंडेंट थिले तापर डीआईजी हेले जोने मुख्यमंत्री भाव में मुझे भावचु भारत प्रथम थर एमती घटला जे मुख्यमंत्री पदवी रे थी जेल ले अच्छे सी भी पुणी तिहार हाँ सेटा सत कथा कौनसी मुख्यमंत्री बर्तमान पदवी रे रहीकर कौन सी जेल रे थिबार उदाहरण ना ता छड़ा अन्य कौन बड़ पदवी रे कॉन्स्टिट्यूशनल पोजिशन थी किए भी न था कारण सरकारी चाकरिया तो जदि जेल को गला ताले 48 घंटा जेल रे डीम्ड सस्पेंशन करने को बाध्य किंतु कॉन्स्टिट्यूशनल अथॉरिटी जो मैंने अच्छा से मैं लागू हुए नहीं आपड़ जिते बड़े दिल्ली गवर्नमेंट रे सूचना विभाग सचिव थे सेते बड़े केजरीवाल सरकार को पाखरु रिकवरी पाई 97 क्रोर बा एमती किछि अपन ये करते जोटा एबे भी सुप्रीम कोर्ट रे चलछि कौन सर से मामला थिला सेटा एक्चुअली गोटिए सुप्रीम कोर्ट रो गाइडलाइंस अछि एडवर्टाइजमेंट सरकारी एडवर्टाइजमेंट इश्यू करिवा विषय रे से सुप्रीम कोर्ट रो गाइडलाइन हिसाब रे जे कोनोसी सरकारी एडवर्टाइजमेंट जाउछि प्रिंट मीडिया रे हो किंबा इलेक्ट्रॉनिक मीडिया रे हो किंबा सोशल मीडिया रे हो सेटा से सब कम्प्लाई करवा कथा माने प्रथम थर आपण जने प्रशासक भाव में खोला खोली जने मुख्यमंत्री बा सरकार विरुद्ध गोटे कार्यानुष्ठान नेले हाँ सेटा भी गोटे अभूतपूर्व जिनस कारण कौन सेक्रेटरी सरकार मुख्यमंत्री को रिकवरी नोटिस पठे सर तिहार जेल रे एबे भी बोधहुए अच्छी गोटे स्कीम अच्छी षडंगी स्कीम माने आपण जेतले डीआईजी बा सुपरिटेंडेंट थिले से समय जो स्कीम आनी थे आपण नाम से स्कीमटा नामित होई छी कौन से स्कीम सर एक्चुअली मु सुपरिटेंडेंट थी 87 रु 90 पर्यंत तिहार जेल रो तापर 90 रे जेतले मु चली गली छाड़ी कर जीवार किछि मास पर गोटे बहुत बड़ राइट हेतिला तिहार जेल रे 13 जन ना 12 जन लोक से गुड़ी मारे पड़ता बोले तो मुझ छाड़ी आसला आसली तो गुड़ाए लोक तो मले आ गुड़ाए लोक क्षत विक्षत होते पंगु हो जाते मु 93 रे किरण बेदी जो आईजी होकर आसिले सी कहले ना मुझे पुराणा एक्सपीरियंस वाला सरंगी को ने मुझे जान नी कि सी कार्ड शुणी करते मत से डीआईजी नाला कहले मुझ डीआईजी जॉइन कली जदि मुझे चाहू नी से समय आउ थे किए जी कम कर गलापर देखिली जो लोक मैंने विश्वस्त जेल रो कर्मी मैंने से
ରାଇଡ଼ ସମୟରେ କିଏ କାହାର ଗୋଡ଼ କଟିଯାଇଛି, କାହା ହାତ କଟିଯାଇଛି, କିଏ ମରିଯାଇଛି ବୋଲି ଖବର ପାଇଲି। ତାପରେ ମୋ ମୁଣ୍ଡରେ ଗୋଟେ ସବୁବେଳେ ଚିନ୍ତା ରହିଲା, ଏଇ ଟାଇପ୍ର ଲୋକମାନେ ଯେଉଁମାନେ ଦେଶ ସେବାରେ ଲାଗିଛନ୍ତି ତାଙ୍କର ଏଇ ସରକାର କ'ଣ କରୁଛି। ମନେକର ଗୋଟେ ଲୋକ ମରିଗଲା, ତା ଲାଗି କିଛି ସ୍କିମ୍ ତ ସରକାରରେ ଅଛି, କିନ୍ତୁ ସେଇ ଲୋକର ହାତଟା କଟିଗଲା, ଗୋଡ଼ଟା କଟିଗଲା, ଛୋଟା ହେଇଗଲା କି ଆଖିଟା ଖରାପ ହେଇଗଲା, ତା ଲାଗି କୌଣସି ବ୍ୟବସ୍ଥା ନାହିଁ। ତାପରେ ମୁଁ ସେଇ ଇନ୍ସୁରାନ୍ସ କମ୍ପାନୀ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି, ସେମାନେ କହିଲେ 6.93 ଯଦି ପ୍ରତ୍ୟେକ ମାସରେ ସବୁ ନା ସବୁ ଷ୍ଟାଫ୍ ଦେବେ ତାହେଲେ ତାଙ୍କୁ ଆମେ 2,00,000 ପର୍ଯ୍ୟନ୍ତ ଆମେ ତାଙ୍କର କ୍ଷତ ବିକ୍ଷତ ହେଲେ କିମ୍ବା ବୀମା ଆମେ ଦେବୁ। ତାପରେ ମୁଁ ସେଇଟା କିରଣ ବେଦୀଙ୍କୁ କହିଲି, କିରଣ ବେଦୀ ବି ବହୁତ ଖୁସି ହେଲେ, ତାପରେ ସବୁ ଷ୍ଟାଫ୍ ଖୁସି ହେଲେ, କାରଣ 2,93,000 ତା'ର ମୂଲ୍ୟ ବହୁତ ଥିଲା, ଆଉ ଗୁଡ଼ାଏ ଲୋକ ପାଇଲେ ବି ସେ ପଇସା ପରେ। ତାପରେ କିରଣ ବେଦୀ କହିଲେ ଏଇ ନାଁ ଏ ସ୍କିମ୍ର ନାଁଟା ମୁଁ ସରଙ୍ଗୀ ସ୍କିମ୍ ଦେବି। ମୁଁ କହିଲି ମୋ ନାଁ କାହିଁକି ଦେଉଛନ୍ତି ଜେଲ୍ରେ? ସେ କହିଲେ ନାଇଁ ନାଁ ତୁ କରିଛୁ ତୋ ନାଁ ଯିବ। ଆପଣଙ୍କ ସମୟରେ ତିହାରରେ ସବୁଠୁ ବଡ଼ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀ ସେ ସେତେବେଳେ ଥିଲେ, ଚାର୍ଲ ସ୍ୱରାଜ କୁହନ୍ତୁ ବା ଯାହାକୁ କାନ୍ଧାରରେ ନେଇକି ଛାଡ଼ିଲେ ସେ ପାକିସ୍ତାନୀ ଇନ୍ଦିରା ଗାନ୍ଧୀଙ୍କୁ ମାନେ ହତ୍ୟା କରିଥିଲେ ସତ୍ୟବନ୍ତ ବିହନ୍ତ, ଇଏ କ'ଣ ମାନେ ସେ ସମୟର ତିହାର ଜେଲ୍ର କେମିତି ପରିବେଶ କେମିତି ଥିଲା, ତା ଆଟମସ୍ଫିୟର କ'ଣ? ତିହାର ଜେଲ୍ରୁ ଚାର୍ଲ ସ୍ୱରାଜ 86 ଏସ୍କେପ୍ କରିକି ଚାଲିଗଲା। ସେ ଯେଉଁ ମାନେ ଖସିକରି ପଳାଇଥିଲା ସେଇଟା ବହୁତ ଚର୍ଚ୍ଚା ହେଇଥିଲା। ସେ ସମସ୍ତଙ୍କୁ ସେ ଯେଉଁ ମିଠାରେ ତାର ବାର୍ଥଡ଼େ ବାହାନାରେ ମିଠାରେ ବିଷ ଦେଇକି ନିଦ ଔଷଧ ଦେଇକରି ଗାର୍ଡ଼ମାନଙ୍କୁ ସମସ୍ତଙ୍କୁ ଦେଇକରି ସେ ଚାଲିଗଲା 86। ସିଏ ଚାଲିଗଲା ପରେ ତାପରେ ସରକାର କହିଲା ଯେ ନାଇଁ ଆମକୁ ବର୍ତ୍ତମାନ ଟିକେ ଚେଞ୍ଜ କରିବାକୁ ପଡ଼ିବ। ମୋତେ ତାପରେ ମୁଁ ଏଠି ଦିଲ୍ଲୀରେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଥିଲି, ମୁଁ ଜଏନ୍ କଲି। ତ ସେହି ସମୟରେ ଦେଖିଲା ବେଳକୁ ପଞ୍ଜାବ ଆଉ କାଶ୍ମୀରର ଆତଙ୍କବାଦ ସେହି ସମୟରେ ସମସ୍ତେ ଜାଣନ୍ତି ବହୁତ ଅଧିକା ଥିଲା 87, 80s, 90s। ତ ବହୁତ ଆତଙ୍କବାଦୀ ଥିଲେ ଯେଉଁମାନଙ୍କ ନାଁ ବର୍ତ୍ତମାନ ସମସ୍ତେ ଜାଣନ୍ତି, ସେମାନେ କିଏ ଛୋଟ ବଡ଼ ଆତଙ୍କବାଦୀ ହିସାବରେ ଥିଲେ ସେଠି। ଆପଣ ସାର୍ UNODC ମଧ୍ୟ ଥିଲେ, ଯେଉଁ ଡ୍ରଗ୍ସ ଆବ୍ୟୁଜ୍ ଏସବୁ ମାମଲାରେ। ବର୍ତ୍ତମାନ ଦେଖାଯାଉଛି ଯେ ଓଡ଼ିଶାରେ ପିଲାମାନେ, ଛୋଟ ପିଲାମାନେ ଏ ଡ୍ରଗ୍ ଆଡିକ୍ଟ ହୋଇସାରିଛନ୍ତି। ବିଭିନ୍ନ ଓଡ଼ିଶା ବର୍ତ୍ତମାନ 1 ବୋଲି କୁହାଯାଉଛି, ଏ ଯେଉଁ ମଦ୍ୟପାନ ହେଉ ବା ଡ୍ରଗ୍ସ କାରବାରରେ ହେଉ। ଆପଣ କ'ଣ ଭାବୁଛନ୍ତି, ଦିନେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଥିଲା ଆମେ ସମସ୍ତେ ଜାଣିଛନ୍ତି, ଏବେ ଏଭଳି ଯେଉଁ ସ୍ଥିତିକୁ ଆସିଛି ସେଥିପାଇଁ କିଏ ଦାୟୀ? ମାନେ ଆମର ବ୍ୟବସ୍ଥା ଦାୟୀ, ସରକାର ଦାୟୀ, ନା ଆମର ମାନସିକତା ଦାୟୀ, କ'ଣ ଦାୟୀ? ଆକ୍ଚୁଆଲି ଡ୍ରଗ୍ ପ୍ରୋବ୍ଲେମ୍ଟା ଏମିତି, ଏଇଟା 3 ଜିନିଷ ଥାଏ। ଏକ ତ ସପ୍ଲାଇ ରିଡକ୍ସନ୍, ଅନ୍ୟଟା ହେଲା ଡିମାଣ୍ଡ ରିଡକ୍ସନ୍, ଆଉ ଗୋଟେ ରିସ୍କ ରିଡକ୍ସନ୍। ଏଇ 3 ଜିନିଷ ବୁଝିବାକୁ ପଡ଼ିବ। ସେଇ ଯେଉଁ ଜାଗାରେ ଡ୍ରଗ୍ସର ପ୍ରୋବ୍ଲେମ୍ ବଢ଼ୁଛି, ଯେକୌଣସି ଜାଗା ହେଉ, ସେଠିକି ସପ୍ଲାଇ ହେଉଛି କି, ସପ୍ଲାଇକୁ ରୋକିବାରେ କୌଣସି ଲୋକ ସମର୍ଥ ଅଛି ନା ନାହିଁ? ନାଇଁ, ତା ମାନେ ଓଡ଼ିଶାରେ ଯେଉଁ ବଢ଼ୁଛି ତା ମାନେ ସପ୍ଲାଇ ହେଉଛି, ସପ୍ଲାଇ ନଥିଲେ ଲୋକ ସପ୍ଲାଇକୁ ନିୟନ୍ତ୍ରଣ କରାଯାଇପାରୁ ନାହିଁ। ତା ଅର୍ଥ ଯଦି ଲୋକ ବେଶୀ ବ୍ୟବହାର କରିପାରୁଛନ୍ତି ତା ଅର୍ଥ ସପ୍ଲାଇ ହେଉଛି, ଯେଉଁ ସପ୍ଲାଇଟାକୁ କି ଆମେ ଯେତିକି ରୋକିବା କଥା ସେତିକି ରୋକିପାରୁନାହିଁ। ଡିମାଣ୍ଡ ନଥିଲେ ସପ୍ଲାଇ ହେବନି। ଡିମାଣ୍ଡ ରିଡକ୍ସନ୍ଟା ଯେଉଁ କରିବାର ଅଛି, ଲୋକ ବିକ୍ରି କରୁଛନ୍ତି କେଉଁ ଜାଗାରେ, ତାଙ୍କୁ ଧରାପକଡ଼ ହେଉଛି କି, ଲୋକ ନୂଆ ଲୋକଙ୍କୁ ସେ ଡ୍ରଗ୍ସରେ ରାସ୍ତାକୁ ଆଣୁଛନ୍ତି, ତାଙ୍କୁ କିଏ ରୋକୁଛି କି? ଲୋକଙ୍କର ଯଦି ଡ୍ରଗ୍ସର ଆବଶ୍ୟକତା ହେଉଛି, ସେଇ ଡ୍ରଗ୍ସକୁ ନ ନେବା ଲାଗି ଯେଉଁ ଡିଏଡିକ୍ସନ୍ କରିବା କଥା କିମ୍ବା କାଉନ୍ସିଲିଂ କରିବା କଥା, ଯାହା ବି ମେଡ଼ିକାଲ ଆଉ ସାଇକୋଲୋଜିକାଲ କାମ କରିବା କଥା, ସେଇଟା କରିପାରୁଛେ କି? ଦାୟିତ୍ୱ କାହାର, ସରକାରର? ଦେଖନ୍ତୁ, ମେନଲି କାହାର ଦାୟିତ୍ୱ? ମୁଖ୍ୟ ଜିନିଷ ତ ହେଉଛି ଆମେ ସବୁ ଜିନିଷ ସରକାର ଉପରେ ଛାଡ଼ିଦେଇପାରିବା ନାହିଁ। ସରକାର ଉପରେ ଯଦି ଆମେ ଛାଡ଼ିଦେବା ସବୁ ଦାୟିତ୍ୱକୁ, ତାହେଲେ ଏଇଟା ଗୋଟେ ସାମାଜିକ ବେମାରୀ। ତ ବାପା ମାଆଙ୍କର ଦାୟିତ୍ୱ ଯେତିକି ଅଛି, ପରିବାରର ଦାୟିତ୍ୱ ଯେତେ ଅଛି, ସିଭିଲ ସୋସାଇଟିର ଦାୟିତ୍ୱ ଯେତେ ଅଛି, ପଡ଼ୋଶୀର ଦାୟିତ୍ୱ ଯେତେ ଅଛି, ସରକାରର ବି ସେମିତି ଦାୟିତ୍ୱ ଅଛି। ସରକାରଙ୍କୁ ଯେତିକି କରିବା କଥା କ'ଣ ସେତିକି କରୁଛନ୍ତି, ପ୍ରଥମ ପ୍ରଶ୍ନ। ତାପରେ ରହିଲା ରିସ୍କ ରିଡକ୍ସନ୍। ରିସ୍କ ରିଡକ୍ସନ୍ କ'ଣ ହେଲା, କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ
କୌଣସି ହିସାବରେ ଛାଡ଼ି ପାରୁନାହାନ୍ତି। ତ ସେଇମାନଙ୍କୁ ଯେଉଁ ଆମେ କରୁଛୁ, ଯେମିତି ନିଡ଼ିଲ ସିରିଞ୍ଜ ଏକ୍ସଚେଞ୍ଜ ପ୍ରୋଗ୍ରାମ ଗୋଟେ କୁହନ୍ତି, ସବଷ୍ଟିଚ୍ୟୁସନ୍ ଥେରାପି କୁହନ୍ତି, ସେଇଟା ପୃଥିବୀ ସାରା ଚାର ଗୃହ ବି ଗୋଟେ ଅଛି ଯେଉଁଟାକି ହଁ ସେଇଟା ଯେମିତି ଅଛି, ମନେକର ମନେକର କୌଣସି ଲୋକ ଇଞ୍ଜେକ୍ସନ୍ ନେଉଛି, ଇଞ୍ଜେକ୍ସନ୍ ଜରିଆରେ ଡ୍ରଗ୍ସ ନେଉଛି, ତ ଇଞ୍ଜେକ୍ସନ୍ ଜରିଆରେ ଡ୍ରଗ୍ସ ନେଲା ସାଙ୍ଗେ ସାଙ୍ଗେ ଯଦି ପାଞ୍ଚଟା ଲୋକ ସେ ଇଞ୍ଜେକ୍ସନ୍ଟାକୁ ସେୟାର କରୁଛନ୍ତି, ଡ୍ରଗ୍ସର ଯାହା ତ ସମସ୍ୟା ସେ ଭୋଗୁଛି, ସମାଜକୁ ହେପାଟାଇଟିସ୍ ବି ସି ଆଉ ଏଚ୍ ଆଇ ଭି ଏଇ ଟାଇପ୍ର ରୋଗରେ ବି ସଂକ୍ରମିତ କରିବ। ନିଡ଼ିଲ ସିରିଞ୍ଜ ଏକ୍ସଚେଞ୍ଜ ଇଏ କରେ ସେଇଥିରେ କ'ଣ କରୁଛନ୍ତି, ଗୁଡ଼ାଏ ଦେଶରେ ସବଷ୍ଟିଚ୍ୟୁସନ୍ ଥେରାପି କରୁଛନ୍ତି। ଜଣେ ଲୋକ ହିରୋଇନ୍ ନେଉଛି, ତାକୁ ବିପ୍ରୁନୋପିନ୍ ମେଥାଡ଼ନ୍ ମେଡ଼ିସିନ୍ ଅଛି, ସେଇ ମେଡ଼ିସିନ୍ଟା ଦେଇକରି ଡ୍ରଗ୍ସ ଲାଗି ଯେଉଁ ତାଙ୍କର ହିରୋଇନ୍ ଲାଗି ଯେଉଁ ମର୍ଫିନ୍ ଲାଗି ତାଙ୍କର କ୍ରେଭିଂ ଥିଲା, ତାକୁ ରୋକିକରି ତୁମେ ତାଙ୍କୁ ଧୀରେ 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 ଛଡ଼େଇ ପାରୁଛ। ତ ଏଇସବୁ କୁହନ୍ତି ରିସ୍କ ରିଡକ୍ସନ୍। ଏଇ ତିନିଟା ଜିନିଷ ଯେପର୍ଯ୍ୟନ୍ତ କରିପାରୁନ, ଆଉ ସେସବୁ ତିନିଟା ଜିନିଷରେ ବୋଧେ ଓଡ଼ିଶା ବହୁତ କରିବାକୁ ପଡ଼ିବ, ବହୁତ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖାଯାଉଛି ଯେ ବ୍ୟୁରୋକ୍ରାଟ ମାନେ, ଯେଉଁମାନେ ପୂର୍ବତନ ବ୍ୟୁରୋକ୍ରାଟ ହୁଅନ୍ତୁ ବା ଚାକିରି ଛାଡ଼ିକି VRS ନେଇକି ହୁଅନ୍ତୁ, ସେମାନେ ରାଜନୀତିରେ ଯୋଗ ଦେଉଛନ୍ତି। ଆପଣ ଇଏ ଏହାକୁ କେମିତି ଦେଖୁଛନ୍ତି, ଯେ କ'ଣ ପ୍ରକୃତରେ ସେମାନେ ଯେ ସେବା ମନୋବୃତ୍ତି ନେଇକି ଯାଉଛନ୍ତି, ନା ଉଦ୍ଦେଶ୍ୟ ଅନ୍ୟ କିଛି ଅଛି, ନା କ'ଣ ସାର୍ ଆପଣଙ୍କ ମତ କ'ଣ? କିନ୍ତୁ ଏଇଟା ବ୍ୟକ୍ତିଗତ ପ୍ରଶ୍ନ ହେବ ଯେକୌଣସି ଲୋକର, କିନ୍ତୁ ଯେକୌଣସି ବ୍ୟୁରୋକ୍ରାଟ 30 ବର୍ଷ 40 ବର୍ଷ ଆଡ଼ମିନିଷ୍ଟ୍ରେସନ୍ର ଏକ୍ସପିରିଏନ୍ସ ଯଦି ତା'ର ଅଛି, ସେ ଯଦି ଜାଣିଛି ଯେ ସରକାରୀ ତନ୍ତ୍ର କେମିତି ଚାଲେ, ପ୍ରକୃତରେ ସିଏ ଯଦି ଚାହିଁବ ତା'ର କନଷ୍ଟିଚୁଏନ୍ସି କିମ୍ବା ତା ଷ୍ଟେଟ୍ କିମ୍ବା ତା'ର ଦେଶ ଲାଗି ଭଲ କରିବା ଲାଗି, ତାହେଲେ ତା'ର ଏକ୍ସପିରିଏନ୍ସ ତ ତାକୁ କାମ ଦେବ। କିନ୍ତୁ ତା'ର ଯଦି ଉଦ୍ଦେଶ୍ୟ ଅଲଗା ଅଛି, ବ୍ୟକ୍ତିଗତ ଉଦ୍ଦେଶ୍ୟ ଅଲଗା ଅଛି, ସେଇଟା ଅଲଗା କଥା। ଆଚ୍ଛା ସାର୍, ଆପଣ ତ ଦୀର୍ଘ ବର୍ଷ ଧରିକି ଏ କ୍ଷେତ୍ରରେ ଅଛନ୍ତି, ପ୍ରଶାସନିକ କ୍ଷେତ୍ରରେ ରହିଛନ୍ତି, ଆପଣ ଆଜି ପର୍ଯ୍ୟନ୍ତ କ'ଣ କେଉଁଠି ଦେଖିଛନ୍ତି ଯେ ପୁରା ଅମଲାତାନ୍ତ୍ରିକ ସରକାର କେଉଁଠି ମାନେ ଚାଲେ କି, ବା ଯେମିତିକି ମନେକର ଏମିତି କୌଣସି ରାଜ୍ୟ କ'ଣ କେବଳ ଅମଲାତାନ୍ତ୍ରିକ ଭାବରେ ବା ଅମଲାଙ୍କ ଉପରେ ନିର୍ଭରଶୀଳ ହୋଇକି ମାନେ ଚାଲିପାରିବ କି, ସମ୍ଭବ କି? ଯେମିତି ମନେକର ଦେଖାଯାଉ, ଉଦାହରଣ ସ୍ୱରୂପ ଏବେ ମାନେ କୁହାଯାଉଛି ଯେ ଓଡ଼ିଶାରେ ଶାସନ କ୍ଷମତା ପ୍ରଶାସକମାନଙ୍କ ହାତରେ ରହିଛି ବୋଲି ମାନେ ଅଭିଯୋଗ ହେଉଛି। ଯେଉଁ ପ୍ରଶ୍ନଟା ତୁମେ ଉଠାଉଛ ଯେ କ'ଣ ଅମଲାତନ୍ତ୍ର ହାତରେ ପୁରାପୁରି ଶାସନ ବ୍ୟବସ୍ଥା ଦିଆଯାଇଛି, ତା'ର ଅର୍ଥ ଡାଇରେକ୍ସନ୍ ଆଉ ପଲିସି ମଧ୍ୟ ଅମଲାତନ୍ତ୍ର ବନାଉଛନ୍ତି, ସେଇଟା ମୋତେ ଲାଗୁନି ହେଉଥିବ। ଆଉ ଯଦି ହେବ କୌଣସି ଜାଗାରେ, ସେଇଟା ଆମର ସାମ୍ବିଧାନିକ ବ୍ୟବସ୍ଥା ହିସାବରେ ନୁହଁ, କାରଣ ସାମ୍ବିଧାନିକ ବ୍ୟବସ୍ଥାରେ ହେଡ଼୍ ଅଫ୍ ଦ ଗଭର୍ଣ୍ଣମେଣ୍ଟ ହେଲେ, ହେଡ଼୍ ଅଫ୍ ଦ ଷ୍ଟେଟ୍ ହେଲେ, ଆଉ ବାକି ଆମେ ଯେତେ ଅମଲାତନ୍ତ୍ରରେ ଅଛୁ ଆମେ ସବୁ ହେଲୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ଆପଣ ସାର୍ ଯେବେ ଆସିଥିଲେ ଦିଲ୍ଲୀ ଆସିଥିଲେ ଓଡ଼ିଶାରୁ, ସେ ସମୟର ଓଡ଼ିଶା ବର୍ତ୍ତମାନର ଓଡ଼ିଶା, ମାନେ ମୋ କହିବାର ଅର୍ଥ ହେଉଛି ଏଇଆ, ଆଜିକାଲି ଏଇ ଦୁଇଟା ୱାର୍ଡ଼ ବେଶୀ ଚାଲୁଛି, ସ୍ୱାଭିମାନ ଆଉ ଅସ୍ମିତା, ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ଆଉ ଓଡ଼ିଶାର ଭାଷା ତା'ର ସଂସ୍କୃତି ଆ ଉପରେ ନେଇକି ବେଶୀ ଚର୍ଚ୍ଚା ହେଉଛି। ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ କୁହାଯାଉଛି ଯେ ବର୍ତ୍ତମାନ ଓଡ଼ିଶାକୁ ଅଣ ଓଡ଼ିଆମାନେ ଶାସନ କରୁଛନ୍ତି, ଓଡ଼ିଶାର କ୍ଷମତା ମତଲବ ପ୍ରକୃତ କ୍ଷମତା ଅଣ ଓଡ଼ିଆମାନଙ୍କ ହାତରେ ଅଛି। ଅସ୍ମିତାଟା କେବଳ ରାଜନୈତିକ ସ୍ଲୋଗାନ ହେବା କଥା ନାହିଁ, ସେଇଟା ହେବା କଥା ନାହିଁ। ହଁ, ଏଇଟା କେମିତି ଅସ୍ମିତାଟାକୁ ଆମେ କେମିତି ତାକୁ ଟ୍ରାନ୍ସଲେଟ୍ କରିବା ଆମର ପରଫର୍ମାନ୍ସ ଲାଗି ଓଡ଼ିଶାରେ। ଜଣେ ଓଡ଼ିଶା କ୍ୟାଡର୍ର IPS ଅଫିସର ଥିଲେ DG ଲେବଲ୍ରେ, ତାଙ୍କର ରିଟାୟାରମେଣ୍ଟ ସମୟରେ, ସେ ଆମର ପଡ଼ୋଶୀ ରାଜ୍ୟର ଲୋକ, ତ ସିଏ ଯେତେବେଳେ ରିଟାୟାରମେଣ୍ଟ ପରେ ସେ କହୁଥିଲେ ଯେ ମୁଁ ଯାଉଛି ଭୁବନେଶ୍ୱର ଛାଡ଼ିକରି ଚାଲି ଯାଉଛି। ତା'ପରେ ମୁଁ କହିଲି, ସାର୍ ଆପଣ ଯାଉଛନ୍ତି, ଓଡ଼ିଶା ବିଷୟରେ ଆପଣଙ୍କର କ'ଣ, ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ବିଷୟରେ ଆପଣଙ୍କର ମନ୍ତବ୍ୟ କ'ଣ, ଆପଣ ଏତେ ବର୍ଷ ଓଡ଼ିଶା କ୍ୟାଡର୍ ରହିଲେ, ଆମେ ତ ବାହାରେ ରହିଲୁ। ସେ ବଢ଼ିଆ କଥାଟେ କହିଲେ, ସେ କହିଲେ ଅଫିସରମାନଙ୍କ ଲାଗି ଓଡ଼ିଶା ଇଜ୍ ଏ ହେଭେନ୍, ସେଇ ସମୟ କଥା କହୁଛି ମୁଁ, କାରଣ ଏଇଠି ସମସ୍ତେ ସମ୍ମାନ ଦିଅନ୍ତି, ପ୍ରଶ୍ନ ପଚାରନ୍ତିନି, କମ୍ ପ୍ରଶ୍ନ ପଚାରନ୍ତି ଓଡ଼ିଶାରେ। ଅନ୍ୟ ରାଜ୍ୟରେ ଯଦି ଆମେ ଯେଉଁ ଯେଉଁ ରାଜ୍ୟରେ କାମ କରିଆସୁଛୁ, ସେସବୁ ଜାଗାରେ ଯେକୌଣସି ପୋଷ୍ଟରେ ଅଛ,
साधारण लोक पचारिपारे प्रश्न पचारिपारे आगरूक भाव में पचारिपारे ये जिनस कहीं ना सम्मान दवाटा बहुत भल कता आम स्वाभिमानी लोक ओडिया लोक आम सम्मान दवाटा आम रक्त अच्छे किंतु आमर निजर अधिकार लगे आम जदि आम स्वर उत्तोलन करना तेल आमको किए ये अस्मितार स्लोगान देकर कौन मिल तमें आपण या कहक चाहूँगी मुझे भावुँ जे आमर सचेतनतार अभाव आमको अन्य माने माने एभली शोषण करचंदी बा शासन करचंदी कह जाए आमर अधिकार लगे जागरूक हवाटा आमर प्रथम कर्तव्य आम जदि जागरूक जी से ओडिया कहती नहीं छुआ जदि चेचे शे उठेब किए ताक बाहर लोक आसिक उठे कौन कर दे पारे जदि आम अधिकार किए नौ तो आम कौन से किसी करुचे सामूहिक भाव में किसी करे जदि करे भूल दायी बाहर वाला किसी भूल ना ए सर आप कौन देखुं जो ओडार मानने पूरा समग्र देश में विकास कथा कहुच्छे आम जदि ओडा परिप्रेक्षी में देखा स्वास्थ्य हो शिक्षा हो पानीय जल हो गमनागमन हो सब क्षेत्र में ओडा केते विकास करते आगे आप भाँच जो चाली घर गुड़ाक थिला पक्का घर दिशुची रास्ता गुड़ाक माटी रास्ता थिला भल हो जाए किंतु जेतेबेले स्वास्थ्य व्यवस्था कथा मुझे कहबी शिक्षा व्यवस्था कथा कहबी आमको प्रकृत भाव में स्वास्थ्य व्यवस्था जिते मिलवा कथा गाँव में मिल पारे कि आमर शिक्षा व्यवस्था लगे जी टीचर दरकार जी साधन दरकार से सबू इनफ्रास्ट्रक्चर हो पारे कि आमर सबु गाँव में पानीय जल हो पारे कि पीबार व्यवस्था अच्छी आमर सबु जगह को रास्ता हो पारे कि दूरगम जगह गुड़ाक यही सब जिनस जो पर्यटन है नहीं ताको डेवलपमेंट पक्का घर केतेटा आहर में बड़ रास्ता केतेटा देखिकर आम करें कारण गुड़ाए जगह एवं भी अच्छी टी पा लगे ओडिशार हईराण होती जिते बड़े गोटे प्रेगनेंट लेडी अच्छी ताको मुंड चिंता अच्छे केमी नहीं पहुँचे एम्बुलेंस न पहुँचला कौन करेंगे हस्पिटा के रास्ता ही ना खटिया नहीं तो यू जिनस जी पर बढ़िया कथा से बढ़ने आईटा हवा कथा आम डायरेक्शन एबी आम भावु जो आहुत किसी कर बाकी अच्छी ओडिशा आहुरी बहुत विकास हबार बाकी अच्छी सब बड़ कथा है ओडिशा ओडिया मानकर ओडियात्वर विकास हबार बाकी अच्छी आज आम गहन उपस्थित थिले डॉक्टर जयदेव षडंगी आशा करूछु जे आपण मानकु आज कार्यक्रम टी भल लगिथिबो सर आपण समय देले बहुत भल भल कथा कहिले बहुत बहुत धन्यवाद नमस्कार धन्यवाद अर्गस डिजिटल जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।